ଆଜିର ବ୍ୟସ୍ତବହୁଳ ସମୟରେ ସମସ୍ତେ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ଥିବା ବେଳେ ସମୟ କାହାକୁ ବି ଅପେକ୍ଷା ନ କରି ଦିନ ପରେ ରାତି ଗଡ଼ି ଚାଲିଥାଏ। ସମାଜରେ ଅନେକ ଅବହେଳିତ, ନିରାଶ୍ରୟ, ବାପା ମା ଛେଉଣ୍ଡ ପିଲାଙ୍କୁ ଦେଖିବାକୁ ମିଳିଥାଏ। ଠିକ୍ ସେହିପରି ଆଶୀର୍ବାଦ ଆଦିବାସୀ ହରିଜନ ଆବାସିକ ସେବାଶ୍ରମରେ ଅନେକ କୁନି କୁନି ପିଲାମାନେ ଅଛନ୍ତି, ତାଙ୍କର ବାପା ମା ନାହାନ୍ତି। ଆଶ୍ରମରେ ଖାଇବା ସହ ପାଠ ପଢ଼ିବା ପାଇଁ ସୁବିଧା ମିଳିଥାଏ। ହେଲେ ମନେ ମନେ ସେମାନେ ମଧ୍ୟ ନିଜର ବାପା ମାଙ୍କୁ ଖୋଜିଥାନ୍ତି। ଆମେ ଆଶ୍ରମରେ ପହଞ୍ଚିବା ପରେ କୁନି କୁନି ପିଲାମାନଙ୍କ ସହ ଆଶ୍ରମରେ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ଅତିଥିମାନଙ୍କୁ ସ୍ୱାଗତ ଓ ଆଶ୍ରମ ପରିସରକୁ ପାଛୋଟି ଆଣିବା, ଏହା ଏକ ନିଆରା ଅନୁଭୂତି ବାରି ହେଉଥିଲା। ଅନେକ ସମୟରେ ଆଶ୍ରମରେ କାହାର ଜନ୍ମଦିନ ପାଳନ ହେଉ ବା ଶ୍ରାଦ୍ଧ ବାର୍ଷିକ କାର୍ଯ୍ୟକ୍ରମ ହେଉ, ବଦାନ୍ୟ ବ୍ୟକ୍ତିମାନେ କୁନି କୁନି ପିଲାମାନଙ୍କ ସହ ପାଳନ କରିଥାନ୍ତି। ଏଭଳି ପରୋପକାରୀ ବ୍ୟକ୍ତିମାନଙ୍କ ପାଇଁ ସମାଜରେ ଅନେକ ଭଲ କାର୍ଯ୍ୟ ହୋଇପାରୁଛି। ସେପରି ଡାକ୍ତର ରମେଶ ଚନ୍ଦ୍ର ସାହୁଙ୍କ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଧାୟକ ହିମାଂଶୁ ଶେଖର ସାହୁ, ତାଙ୍କ ମା ମିନତୀ ସାହୁ ଓ ପରିବାରର ସମସ୍ତ ସଦସ୍ୟବୃନ୍ଦ ଉପସ୍ଥିତ ରହିଥିଲେ। କୁନି କୁନି ପିଲାମାନଙ୍କ ଗହଣରେ ଶିଶୁ ଦିବସ ପାଳନ କରିଥିଲେ ଓ ଆଶ୍ରମ ପାଇଁ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଅନେକ ସମୟରେ ଆଶ୍ରମକୁ ଆସି ପିଲାମାନଙ୍କ ସହ ଖୁସି ବାଣ୍ଟିଥାନ୍ତି ଏହି ପରିବାର ବର୍ଗ। ଅସହାୟ କୁନି କୁନି ପିଲାମାନଙ୍କ ସହ ଖୁସି ବାଣ୍ଟିବା ଚିନ୍ତାଧାରା ଉଚ୍ଚ କୋଟିର। ଏହି କାର୍ଯ୍ୟକ୍ରମରେ ଆଶ୍ରମର ଚେୟାରମ୍ୟାନ୍ ମଞ୍ଜୁଲତା ସ୍ୱାଇଁ, ମୁଖ୍ୟ ଉପଦେଷ୍ଟା ପୁରୁଷୋତ୍ତମ ଜେନା, ମୁଖ୍ୟ ଅତିଥି ପ୍ରକାଶ ଚନ୍ଦ୍ର ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହିଥିଲେ। ଯାଜପୁରରୁ ସୁନୀଲ କୁମାର ଓଝାଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।